ନାଇଁ, ଆଗରୁ ବି ହେଇଛି ଆମର ମାଛକୁଣ୍ଡରେ, ରଣପୁର ଆଗରୁ ହେଇଛି। ଆଜି ବି ଗୋଟେ ବଡ଼ ଆମେ ସିଜ୍ କରିଛୁ। ଗତକାଲି ଆମର ଆଇଏସ୍ସି ଗୋଟେ ଇନଫର୍ମେସନ୍ ଥିଲା। ସେ ଇନଫର୍ମେସନ୍ରେ ଆମେ ଗୋଟେ ଟିମ୍ ଲିଡ୍ କରିକି ଯାଇକି ରେଡ୍ କରିକି ଆମେ ଗଞ୍ଜେଇ ସିଜ୍ କରିଛୁ। 1144 କେଜି ଆମେ ସିଜ୍ କରିଛୁ। ଏଥିରେ କେତେ ଜଣ ଧରା ପଡିଛନ୍ତି ଆଉ କେମିତି କଣ ନେଉଥିଲେ କୁହନ୍ତୁ? ହଁ, ଗତକାଲି ଯୋଉ ଇନଫର୍ମେସନରେ ଆମର ଆଇଆଇସି ଟିମ୍ ଲିଡ୍ କରି ପଠେଇଥିଲେ, ମନପୁର ଆଡୁ ଆମର ମୁଚିମପୁଟରୁ ସେମାନେ ଦୁଇଟା ମ୍ୟାକ୍ସ ପିକଅପ୍ରେ ଆଣୁଥିଲେ ଜିନିଷ। କେତେ ବସ୍ତା ଏଇଟା? 46 କେଜି। ଆମର 46ର ଜରି ବ୍ୟାଗରେ ସେମାନେ ପ୍ୟାକ୍ କରି ଆଣୁଥିଲେ। ଏମାନେ ଟୟ ବିକ୍ରି କରିବା ଲୋକ, ଯୋଉମାନେ କି ଟୟ ବିକ୍ରି କରୁଛନ୍ତି ଆଉ ସେଇ ବାହାନାରେ ସେମାନେ ମୁଚିମପୁଟରୁ ଏଇ ମ୍ୟାକ୍ସ ପିକଅପ୍ରେ ଲୋଡ୍ କରି ଆଣି ହରିୟାଣା ନେବା ପାଇଁ ରେଡି ହେଇଥିଲେ। ବର୍ତ୍ତମାନ ବାହାର ରାଜ୍ୟରୁ ଏଭଳି ଟୟ ବ୍ୟବସାୟ, କମ୍ବଳ ଏସବୁ ଯୋଉ ଚାଲିଛି, କଣ ତାଙ୍କୁ ଚେକିଂ ହେବା କଥା କି ତାଙ୍କୁ ମାନୁଆଲି ତାଙ୍କୁ ଥାନାରେ ତାଙ୍କୁ ଇଏ କରିବା କଥା କି ଯାହା ଧରା ପଡ଼ିଲା ପରେ ଯାହା ଲାଗୁଛି? ନାଇଁ, ହଁ, ଆମେ ଆ ପରେ ବି ଯାଇକି ଯେକୌଣସି ଜାଗାରେ ଯୋଉ ଟେମ୍ପୋରାରୀ ଟେଣ୍ଟ ଲାଗିଛି, ସେଗୁଡ଼ା ସବୁ ଆମେ ଚେକ୍ କରିଥିଲୁ। ଆଉ ତାଙ୍କର I card ସବୁ, ତାଙ୍କର ଆଧାର କାର୍ଡ ସବୁ ଚେକ୍ କରୁଛୁ। ଯୋଉମାନେ ବାହାରୁ ଆସନ୍ତି, ସେମାନଙ୍କୁ ଆମେ ନୋଟିସ୍ ଦେଇ ଦେଇଛୁ, ସେମାନେ ବାହାରକୁ ପଳେଇବେ ସେମାନେ। ଗିରଫଦାରୀ ଯୋଉମାନଙ୍କର ରହିଛି ଜଣ ତାକୁ ବି ହଁ, ଏଇ ଆମର ଯୋଉ ଗଞ୍ଜେଇ ରେଡ୍ରେ ଆମେ ଯୋଉ 46 କେଜି, 46ର ବସ୍ତା ଯୋଉ ଆମେ ଜରି ବସ୍ତା କରୁଛୁ, ଟୋଟାଲ ଆମାଉଣ୍ଟ ହେଇଥିଲା ଆମର 1144 କେଜି 300 ଗ୍ରାମ। ଆଉ ଏଥିରେ ଆମେ ଚାରି ଜଣ ଆରେଷ୍ଟ କରିଛୁ। ଦୁଇ ଜଣ ଆରେ ଡ୍ରାଇଭର ଲୋକନାଥ ବେହେରା ଆଉ କୁମାର ସ୍ୱାମୀ ବେହେରା ଆଉ ତୁଙ୍ଗଲ ରାମ ବାବା ଆଉ ସୁନ୍ଦର। ଏ ଦୁଇ ଜଣ ଯୋଉ ଅଛନ୍ତି, ସେମାନେ ହଉଛନ୍ତି ହରିୟାଣା। ଦୁଇ ଜଣ ଅଛି ହରିୟାଣାର ଆଉ ଇଏ ଦୁଇ ଜଣ ଲୋକାଲ ସିମିଳିଗୁଡ଼ାର। ଆଉ ଇଏ ଦିଟା ପିକଅପ୍ ମଧ୍ୟ ଲୋକାଲ ପିକଅପ୍ ଥିଲା। ଏଥିରେ ଆଉ ଲୋକାଲ କିଛି ବ୍ୟବସାୟୀ ଜଡ଼ିତ ଅଛନ୍ତି? ନାଇଁ, ସେଟା ଆମର ଇନଭେଷ୍ଟିଗେସନ ଚାଲିଛି। କୋଉଠୁ ଏମାନେ ଆଣୁଥିଲେ, କୋଉଠି ନେବାର ଥିଲା, ଇନଭେଷ୍ଟିଗେସନ ଜାରି ଅଛି। ଏହା ହେଲା ପରେ ଆପଣଙ୍କୁ ଜଣା ପଡ଼ିବ। ପିକଅପ୍ର ମାଲିକ ଆମର ଲୋକନାଥ ବେହେରା, ତା ଯିଏ ତା ପୁଅ ନାଁରେ ରଖିଛି ଆଉ କୁମାର ସ୍ୱାମୀ ନିଜ ନାଁରେ ରଖିଛି। ଦି ଜଣ ଯାକ ନିଜର ଓନର। ତାଙ୍କଠାରୁ କଣ କଣ ଜବତ ହେଇଛି? ତାଙ୍କର ଗାଡ଼ିର ଡକୁମେଣ୍ଟ ସବୁ ଜବତ ହେଇଛି ଆମର। ଟଙ୍କା, ମୋବାଇଲ ଦୁଇ ଜଣ ଦୁଇଟା କରାହେଇଛି। ଆଉ କିଛି ଡ୍ରାଇଭରଠୁ ପଇସା ଅଛି, 600 ଟଙ୍କା ଖଣ୍ଡେ ଜବତ କରାଯାଇଛି। ସେମାନେ ଆଗରୁ ଏଭଳିଆ ବ୍ୟବସାୟରେ ଜଡ଼ିତ ଥିଲେ ନା ଏଇଟା ପ୍ରଥମ? ଏମାନଙ୍କର ଆମେ ତ ଭେରିଫାଇ କରିସାରିଛୁ। ବର୍ତ୍ତମାନ ଏଇ ନନ୍ଦପୁର ଥାନାରେ ସେମିତି କିଛି କେସ୍ ତାଙ୍କ ପାଖରେ ନାହିଁ। ଆଉ ବାହାର କୋଉ ମାନେ ଅଲଗା ଥାନାରେ କ'ଣ ଅଛି ବୋଲି ଆମେ ନୋଟିସ୍ ଦେଇ ଦେଇଛୁ, ମେସେଜ ପଠେଇଛୁ। ଆସିଲା ପରେ ଜଣା ପଡ଼ିବ। ବକ୍ସଟା କ୍ୟାମେରା ମ୍ୟାଡ଼ାମ, ମଣ୍ଡି ଭଳିଆ ଲାଗୁଛି। ଯାହା ହେଲେ ମଣ୍ଡି ମଣ୍ଡି ଯାହା। ହୁଁ, ସେଇଟା ଆମ ପାଇଁ ଗୋଟେ ଗର୍ବ ଯେ ଆମେ ଏତେ ଦୂର ସିଜ୍ କରିପାରିଛୁ ଆଉ। ଠିକ୍ ଅଛି, thank you.